ବଲାଙ୍ଗୀରରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ତରଫରୁ ଏ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ନାରୀ ନିର୍ଯାତନା, ହତ୍ୟା, ଲୁଟପାଟ ଆଦିରେ ପୋଲିସର ନିଷ୍କ୍ରିୟତାକୁ ନେଇ ବନ୍ଦ ଡାକରା ଦେଇଛନ୍ତି ମହିଳା ସଂଗଠନ। ଆଜିର ବନ୍ଦ ପାଳନକୁ ସମର୍ଥନ ଜଣାଇଛି ବଲାଙ୍ଗୀର ନଗର କଂଗ୍ରେସ। ଦେଖନ୍ତୁ, ପ୍ରତ୍ୟେକ ଦିନ ମହିଳାଙ୍କ ପ୍ରତି କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। ସେ ଗଣଦୁଷ୍କର୍ମରେ ହତ୍ୟା କରାଯାଇଥିବା ମହିଳା ହେଉ କି ସେ ନିର୍ଯାତିତ ଜୀବନ୍ତ ମହିଳା ହେଉ, ରାଜନୈତିକ ଚାପରେ ହେଉ କି ପୋଲିସ ପ୍ରଶାସନର ଅବହେଳାରେ ହେଉ, ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କୁ ଉଚିତ ନ୍ୟାୟ ମିଳିପାରୁନାହିଁ। ଆମ ବଲାଙ୍ଗୀର ଜିଲ୍ଲାରେ ସଚେତନ ନାଗରିକ ଅଛନ୍ତି, ସଫଳତା ହାସଲ କରିଥିବା ପୋଲିସ ପ୍ରଶାସନ ଅଛନ୍ତି, ଟାଣୁଆ ନେତା ଅଛନ୍ତି, ମହିଳା ମନ୍ତ୍ରୀ ଅଛନ୍ତି, ମହିଳା ସାଂସଦ ଅଛନ୍ତି। ଏ ଅଞ୍ଚଳରେ ସବୁ ପ୍ରକାର ଶକ୍ତି ଅଛି, ସବୁ ପ୍ରକାର ଲଢ଼େଇ ଲଢ଼ୁଥିବା ନେତୃତ୍ୱ ଅଛନ୍ତି, ତଥାପି ମହିଳା ନ୍ୟାୟ ବ୍ୟବସ୍ଥାରୁ କାହିଁକି ବଞ୍ଚିତ? ଆପଣ ଯେଉଁ କହିଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ସୁରକ୍ଷା, ନିଶ୍ଚିନ୍ତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ତରଫରୁ ମଧ୍ୟ ଅଭିନନ୍ଦନ। କିନ୍ତୁ ଯେତେବେଳେ ଗୋଟେ ମାଆ ନିର୍ଯାତିତ ହୋଇ ପୋଲିସ ଷ୍ଟେସନକୁ ଯାଏ, ସେତେବେଳେ ମାଆକୁ ପୋଲିସ ବାବୁମାନେ ଅପରାଧୀ ସହିତ ମିଶାଇ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେତେ ଯାହାଫଳରେ କି ମାଆ ଅସହାୟ ହୋଇ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ପ୍ରଥମେ ଏହା ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦୃଢ଼ ନିନ୍ଦା କରୁଛି, ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହେବ ତାହେଲେ ବହୁତ ବଡ଼ ରୂପ ଧାରଣ କରିବୁ। ଆମେ ସବୁ ମହିଳା ରାଜରାସ୍ତାରୁ ଓହ୍ଲାଇବୁ ଏବଂ ନବୀନ ନିବାସ ପର୍ଯ୍ୟନ୍ତ ଆମେ ଯିବୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତରୁଣ ସାହୁ ରହିଛନ୍ତି। ତରୁଣ, ଆଜି ମହିଳା ସଂଗଠନ ପକ୍ଷରୁ ଏ ଧାରଣା, ହତ୍ୟା, ନିର୍ଯାତନା, ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି ତାକୁ ବିରୋଧ କରିଛନ୍ତି, 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ପ୍ରମୁଖ ଦାବି ସେମାନଙ୍କର କ'ଣ ରହିଛି? ନିହାତି ଭାବରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ମହିଳା ଅସୁରକ୍ଷିତ ଏବଂ ବଲାଙ୍ଗୀର ମାଟି ବା ଖପ୍ରାଖୋଲ ସ୍ୱର୍ଗୀପାଲିର ଝିଅ ସ୍ନେହଲତା ଛତ୍ରିଆଙ୍କୁ 2015 ମେ 22 ତାରିଖରେ ପ୍ରଥମେ ଅପହରଣ ଏବଂ ପରେ ହତ୍ୟା କରାଗଲା। 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ମଧ୍ୟ ଦିଆଗଲା, କିନ୍ତୁ 8 ବର୍ଷ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରୁନି। ଫଳରେ ସ୍ନେହଲତା ଛତ୍ରିଆଙ୍କୁ ନ୍ୟାୟ ଦାବିରେ ଆଜି ବଲାଙ୍ଗୀରରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି, 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହା ସହିତ ଦୋକାନ ବଜାର, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି ଏବଂ ବଲାଙ୍ଗୀର ଜିଲ୍ଲାର ଯେତିକି ମହିଳା ଅଛନ୍ତି, ଯେଉଁମାନେ ନିର୍ଯାତିତ ହୋଇଛନ୍ତି, ଯାହାଙ୍କୁ ଅପହରଣ କରାଯାଇଛି, ହତ୍ୟା କରାଯାଇଛି, ସିଏ ମମିତା ମେହର କଥା ହେଉ, ଆଶା ମେହର କଥା ହେଉ ବା କନକ ନିଆଲ କଥା ହେଉ, ଏ ପୁରା ଘଟଣାରେ ପୋଲିସର ତଦନ୍ତକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିରୋଧ ଆସୁଛି ଏବଂ ଏହି ବନ୍ଦ ପାଳନକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି, ବଣିକ ସଂଗଠନ ସମର୍ଥନ କରୁଛନ୍ତି, ଟ୍ରକ୍ ମାଲିକ ସଂଘ ମଧ୍ୟ ସମର୍ଥନ କରୁଛନ୍ତି, ତା ସହିତ ଜିଲ୍ଲା ନଗର କଂଗ୍ରେସ କମିଟି ତରଫରୁ ମଧ୍ୟ ଆଜି ସମର୍ଥନ କରୁଛନ୍ତି ଏବଂ ଯେଉଁ ଦାବି ରହିଛି ଯେ 8 ବର୍ଷ ହେଲା କାହିଁକି ସ୍ନେହଲତା ଛତ୍ରିଆଙ୍କୁ ନ୍ୟାୟ ମିଳିପାରୁନାହିଁ, ଏ ନେଇ ଆଜି ତମାମ ଯେଉଁ ରହିଛନ୍ତି ମାନେ ପ୍ରତିବାଦ କରୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅଫିସ ଆଗରେ ଏବଂ ଅନେକ ଲୋକ ସହର ସାରା ପିକେଟିଂ କରୁଛନ୍ତି ଏବଂ ଏହି ଅଭୂତପୂର୍ବ ସଫଳତା ବଲାଙ୍ଗୀର ସହର ସାରା ଗୋଟିଏ ମଧ୍ୟ ଦୋକାନ ବଜାର ଖୋଲି ନାହିଁ, ବନ୍ଦ ପଡ଼ିଛି ଏବଂ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ପଡ଼ିଛି। ତେବେ ଆମେ ସିଧାସଳଖ ସ୍ନେହଲତା ଛତ୍ରିଆଙ୍କର ମାଆ ରହିଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣଙ୍କ ଝିଅକୁ 2015 ମେ 22 ତାରିଖରେ ପ୍ରଥମେ ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ହତ୍ୟା କରାଗଲା, କାହିଁକି ପୋଲିସ ବା କ୍ରାଇମବ୍ରାଞ୍ଚ 8 ବର୍ଷ ହେଲା ଚାର୍ଜସିଟ୍ ଦାଖଲ କରିପାରୁନାହିଁ, ଯେଉଁଥିପାଇଁ କି ଆଜି ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? କ'ଣ କହିବେ? ସ୍ନେହଲତାକେ ଦୁଷ୍କର୍ମ କରିକରି ରେପ୍ କରିକରି ମର୍ଡ଼ର କରାଗଲା, ଆର୍ ସେ ଆସାମୀମାନଙ୍କୁ ଏସ୍ପି ସାର୍ ବି ସେମାନଙ୍କୁ ଗିରଫ କରିଥିଲେ 2 ଜଣକେ, ଆର୍ ବାକିଟା ମାନେ ୱାର୍ଡ଼ରେ ଥିଲେ, ଆର୍ ଆମେ ଦାବି କରିଥିଲୁ ଯେ ଆମକୁ ସିବିଆଇ ଦିଅ ବୋଲିକରି, ସେ ସରକାର ସିବିଆଇ ଦେବି ବୋଲିକରି ସିବିଆଇ ନେଇ ଦେଇକରି କ୍ୟାମ୍ପରାଇଜ୍ ଦେଲା। କ୍ୟାମ୍ପରାଇଜ୍ ତ ସେ ଶ୍ରହଲତାର କେସ୍କେ ଛୁଇଁବାରଟା ବି ତାକୁ ଘୃଣା ଲାଗୁଛି, କାଁ ଯେ ସେ ଶ୍ରହଲତାର କେସ୍କେ ଛୁଇଁବାର ବି ନେଇ, ଆମକୁ ସିବିଆଇ ଲାଗି ଆମେ ଫେର୍ ଇଟା ଆନ୍ଦୋଳନ କରୁଛୁଁ, ଆର୍ ସିବିଆଇ ଲାଗିଟା ରାସ୍ତାରେ ଓହ୍ଲାଇଛୁଁ ବସ୍। ଦେଖନ୍ତୁ ନୀଳିମା, ଯେ ଶୁଣୁଥିଲେ ଯେ ସ୍ନେହଲତା ଛତ୍ରିଆଙ୍କର ଯିଏ ମାଆ ରହିଛନ୍ତି ସେ କହୁଥିଲେ ଯେ ଘଟଣାର ସିବିଆଇ ତଦନ୍ତ ପ୍ରଥମେ ଦାବି କରୁଥିଲେ। ନାରୀ ନିର୍ଯାତନା ବୃଦ୍ଧି ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ପାଳନକୁ ମଧ୍ୟ ସମର୍ଥନ ଜଣାଇଛି ନଗର କଂଗ୍ରେସ। 12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ଧନ୍ୟବାଦ ତରୁଣ। ଏଇଟା ପ୍ରତିନିଧି ତରୁଣ ସାହୁ।